ନମସ୍କାର, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା। ମୋର ଚ୍ୟାନେଲ ଡକ୍ଟର ପି କେସ୍ ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଦବାଇ ନାହାନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ହେଲ୍ଥ ଟିପ୍ସ ଏହି ଚ୍ୟାନେଲରୁ ପାଆନ୍ତୁ। ଆଜି ଡକ୍ଟର ପିକେସ୍ ହୋମିଓ ହେଲ୍ଥ ଟିପ୍ସ ଆରମ୍ଭ କରୁଛି। ପ୍ରଥମେ ହୋମିଓପାଥି କ'ଣ, ମୁଁ ସେ ସମ୍ବନ୍ଧରେ ଆପଣମାନଙ୍କୁ କିଛି ସୂଚନା ଦେବି। ହୋମିଓପାଥି ଡକ୍ଟର ସାମୁଏଲ ହନିମନଙ୍କ ଦ୍ୱାରା ଆବିଷ୍କୃତ ଏକ ଚିକିତ୍ସା ପ୍ରଣାଳୀ। ଏହି ଚିକିତ୍ସା ପ୍ରଣାଳୀର ସୂତ୍ର ହେଲା "similia similibus curentur", means likes being able to treat likes, likes being able to treat likes. ସଦୃଶ୍ୟତା ଦ୍ୱାରା ସଦୃଶ୍ୟତାକୁ ଦୂର କରିହେବ। ସଦୃଶ୍ୟ ଚିକିତ୍ସା ଦ୍ୱାରା ରୋଗୀକୁ ସୁସ୍ଥ କରାଯାଇପାରିବ। ଏଣୁ ଏହାକୁ ହୋମିଓପାଥି ବା ସଦୃଶ ବିଧାନ ମଧ୍ୟ କୁହାଯାଏ। ହୋମିଓପାଥି ବା ସଦୃଶ ବିଧାନ ମତରେ ଯେଉଁ ଭେଷଜ ଦ୍ରବ୍ୟ ବା ମେଡିସିନ ପ୍ରୟୋଗ ଦ୍ୱାରା ମଣିଷର ସୁସ୍ଥ ଶରୀରରେ ଯେଉଁ ସବୁ ଲକ୍ଷଣ ପ୍ରକାଶ ହୋଇଥାଏ, ରୋଗାବସ୍ଥାରେ ଅନୁରୂପ ଲକ୍ଷଣ ସବୁ ଥିଲେ ଉକ୍ତ ଭେଷଜ ଦ୍ରବ୍ୟ ବା ମେଡିସିନ ଆରୋଗ୍ୟ କରିପାରିବ। ଯେମିତି ଏଲୋ ସୋକ୍ରୋଟିନା ଆଉ ପୋଡୋଫିଲିୟମ, ଏଇ ଦୁଇଟି ପ୍ରୟୋଗ କରିବା ଦ୍ୱାରା ଭଲ ମଣିଷର ଉଦରାମୟ ହେଇଥାଏ। ତେଣୁ ଉଦରାମୟ ହେଲେ ଏହି ଔଷଧ ଦୁଇଟି ପ୍ରୟୋଗ କରାଯାଏ। ସୁସ୍ଥ ଶରୀରରେ ଆମେ ଯଦି ଏକୋନାଇଟ୍ ବ୍ୟବହାର କରିବା, ତାହେଲେ ଛିଙ୍କ ହେବ। ଏଣୁ ଯେତେବେଳେ ଛିଙ୍କ ହୁଏ, ଥଣ୍ଡା ହେଇ ଛିଙ୍କ ହୁଏ, ସେ ସମୟରେ ଏକୋନାଇଟ୍ ଦିଆଯାଇଥାଏ। ତ ଇଏ ଥିଲା ହୋମିଓପାଥି। ଆମେ ଏଇ ହୋମିଓପାଥି ମାଧ୍ୟମରେ କେମିତି ଶରୀରକୁ ସୁସ୍ଥ କରିପାରିବା, ସେ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।